କଣ ଆପଣମାନେ କେବେ ଏଭଳି ଅନୁଭବ କରିଛନ୍ତି କି? ଅଫିସର ଟେନସନକୁ ଘରକୁ ନେଇକି ଯାଉଛନ୍ତି ଆଉ ଘରର ଟେନସନ ସହ ଅଫିସକୁ ଯାଉଛନ୍ତି? ଯଦି ହଁ, ତେବେ ଆପଣ ଏକୁଟିଆ ନୁହନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଲିପ୍ସିତା। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଗବାନଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆସନ୍ତୁ, ଆଜି ଏଇ ଭିଡିଓରେ ଆମେ ଜାଣିବା ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫକୁ କେମିତି ବାଲାନ୍ସ କରିବା, no tension, no stress। First thing ହଉଛି, ପ୍ରଥମେ ଆମେ ସମସ୍ୟାକୁ ବୁଝିବା ଦରକାର। ଯେମିତିକି ପ୍ରଫେସନାଲ ଲାଇଫରେ ଟାର୍ଗେଟ, ଡେଡଲାଇନ, ବସର ପ୍ରେସର ଏବଂ ପର୍ସନାଲ ଲାଇଫରେ ପରିବାର, ସାଙ୍ଗ, ନିଜ ପାଇଁ ସମୟ, ସ୍ୱାସ୍ଥ୍ୟ। ଏବଂ ଏଇ ଦୁଇଟା ଯେତେବେଳେ ମିଶିଯାଏ, ସେତେବେଳେ ଷ୍ଟ୍ରେସ୍ ବଢେ, ଟେନସନ ବଢେ ଏବଂ ଆମ ମନ ଭଲ ରୁହେନି ଏବଂ ସମ୍ପର୍କ ମଧ୍ୟ ଖରାପ ହେଇଥାଏ। ବାଲାନ୍ସ ମାନେ ଦୁଇଟାକୁ ସମାନ ସମୟ ଦବା ନୁହଁ। ବାଲାନ୍ସ ମାନେ ଠିକ ସମୟରେ ଠିକ ପ୍ରାୟୋରିଟିକୁ ବାଛିବା। ଆଣ୍ଡ ସେକେଣ୍ଡ ଥିଙ୍ଗ ହଉଛି, ବହୁତ ଜଣ ଭାବନ୍ତି କି ଆମେ ଯଦି ଟାଇମ ଟେବୁଲ କରୁଛୁ, ତାହେଲେ ଆମ ଲାଇଫ ସେଟ୍ ହେଇଗଲା। କିନ୍ତୁ ସତ କହିବାକୁ ଗଲେ ଟାଇମ ଠାରୁ ଏନର୍ଜି ମ୍ୟାନେଜମେଣ୍ଟ ସବୁଠୁ ଜରୁରୀ। ଯେମିତି କି ସକାଳ ସମୟ ନିଜ ଇମ୍ପୋର୍ଟାଣ୍ଟ ୱାର୍କ ପାଇଁ, ସନ୍ଧ୍ୟା ସମୟ ପରିବାର ପାଇଁ ଆଉ ରାତି ନିଜ ପାଇଁ। ଏବଂ ଥାର୍ଡ ଥିଙ୍ଗ ହଉଛି, ଅଫିସର ଟେନସନକୁ ଅଫିସରେ ହିଁ ଛାଡନ୍ତୁ। ପ୍ରାୟତଃ ଆମ ମାନଙ୍କର ସବୁଠୁ ବଡ ଭୁଲ ହଉଛି, ଆମେ ଅଫିସର ଟେନସନକୁ ଘରକୁ ନେଇ ଆସୁ। ତ ସେଥିପାଇଁ ସବୁବେଳେ ଏଇଟା ଟ୍ରାଏ କରନ୍ତୁ କି ଅଫିସର କଲ୍ କୁ ବହୁତ, ଯେତେବେଳେ ଆପଣ ଘରେ ରହୁଛନ୍ତି, ଅଫିସର କଲ୍ କୁ ବହୁତ କମ ଆଟେଣ୍ଡ କରନ୍ତୁ। ଆପଣଙ୍କର ଯୋଉ ୱାର୍କ ଗ୍ରୁପ ଅଛି, ତାକୁ ଆପଣ ମ୍ୟୁଟ କରନ୍ତୁ ଏବଂ ଆପଣଙ୍କର ଯୋଉ ସ୍କ୍ରିନ୍ ଟାଇମ ଲାପଟପ୍ କିମ୍ବା ମୋବାଇଲରେ, ତାକୁ ଟିକେ କମ କରନ୍ତୁ। ଯେମିତି କି ଆପଣ ଘରେ ଅଛନ୍ତି, ତ ଘରେ ଅଛନ୍ତି ମାନେ କେବଳ ଆପଣଙ୍କ ଶରୀରକୁ ଘରେ ରଖନ୍ତୁନି, ଆପଣଙ୍କ ମନକୁ ମଧ୍ୟ ଘରେ ରଖନ୍ତୁ। ଏବଂ ଫୋର୍ଥ ଥିଙ୍ଗ ହଉଛି, ପର୍ସନାଲ ଲାଇଫକୁ ଅଣଦେଖା କରିବା। ପର୍ସନାଲ ଲାଇଫ କୌଣସି ଲକ୍ଜୁରୀ ନୁହଁ, ଏହା ଜୀବନର ଆବଶ୍ୟକତା। ଯେମିତି କି ପରିବାର ସହ ସମୟ, ନିଜ ପାଇଁ ସମୟ ଆଉ ସାଙ୍ଗସାଥି ମାନଙ୍କ ସହ କଥା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇ। ଯଦି ଆପଣ ନିଜ ଲାଇଫରେ ଖୁସି ନାହାନ୍ତି, ତାହେଲେ ଆପଣ ଯେତେ ବି ସକ୍ସେସଫୁଲ ହେଇଯାଆନ୍ତୁ ନା କାହିଁକି, ସବୁବେଳେ ଲାଇଫ ବୋରିଂ ହିଁ ଲାଗିବ। ଏବଂ ଫାଇଭ ଥିଙ୍ଗ ହଉଛି, ସ୍ୱାସ୍ଥ୍ୟ ହେଉଛି ଆମର ସବୁଠୁ ବଡ ସମ୍ପଦ। ଭଲ ପ୍ରଫେସନାଲ ଲାଇଫ ପାଇଁ ଭଲ ହେଲ୍ଥ ରହିବା ବହୁତ ଆବଶ୍ୟକ। ସେଥିପାଇଁ 6ରୁ 7 ଘଣ୍ଟା ନିଦ କମ୍ପ୍ଲିଟ କରନ୍ତୁ, ମୋବାଇଲ ଠାରୁ ବ୍ରେକ୍ ନିଅନ୍ତୁ ଆଉ ଏକ୍ସରସାଇଜ କରନ୍ତୁ, ହେଲ୍ଦି ଖାଇବା ଖାଆନ୍ତୁ। ଯଦି ଆପଣଙ୍କର ହେଲ୍ଥ ଠିକ ନାହିଁ, ତାହେଲେ ଆପଣଙ୍କର ଯେତେ ବି ସାଲାରୀ ହଉ, ଯେତେ ବି ପ୍ରମୋସନ ମିଳୁ, ସବୁ କିଛି ଅର୍ଥହୀନ ହିଁ ହେଇଯାଇଥାଏ। ଏବଂ ସିକ୍ସ ଥିଙ୍ଗ ହଉଛି, ଅନ୍ୟମାନଙ୍କ ସହ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେଇଟା ଆପଣ ମାନଙ୍କୁ ଶିଖିବାକୁ ପଡିବ। କାହିଁକି ନା ଅଫିସ ହଉ କି ଘରେ ହଉ, communication is most important। କାହିଁକି ନା ବସ୍ କୁ ନିଜ ଲିମିଟ ଜଣାନ୍ତୁ ଆଉ ପରିବାରକୁ ନିଜ ପରିସ୍ଥିତିକୁ ବୁଝାନ୍ତୁ। କେବେ ହେଲେ ବି କିଛି ବି ଜିନିଷ ମନ ଭିତରେ ରଖନ୍ତୁ ନାହିଁ। ଆପଣ କାହା ସହ କିଛି କଥା ହଉଛନ୍ତି, ଆପଣ ସେୟାର କରୁଛନ୍ତି, ତାହେଲେ ଏଇଟା ଆପଣ ମାନଙ୍କର ଦୁର୍ବଳତା ନୁହଁ, ଏଇଟା ଆପଣଙ୍କର ବୁଦ୍ଧିମତ୍ତା। ଏବଂ ସେଭେନ ଥିଙ୍ଗ ହଉଛି, ପରଫେକ୍ଟ ବାଲାନ୍ସ ନୁହଁ, ସବୁବେଳେ ଫ୍ଲେକ୍ସିବଲ ବାଲାନ୍ସ କରନ୍ତୁ। କାହିଁକି ନା ଲାଇଫ କେବେ ବି ପରଫେକ୍ଟ ହେଇପାରେନି। କେତେବେଳେ କାମ ରୁହେ ତ କେତେବେଳେ ପରିବାର ରୁହେ, ଏଇଟା ତ ନର୍ମାଲ ଲାଇଫ। କାହିଁକି ନା ଜୀବନ ଗୋଟେ ତୁଳା ପଡି, କେତେବେଳେ ଏପଟେ ତ କେତେବେଳେ ସେପଟେ। ବାସ୍, ଗୋଟେ ଜିନିଷ ମନେ ରଖିବା କଥା କି ତଳେ ପଡିବା ଉଚିତ ନୁହଁ। ଯଦି ପ୍ରଫେସନାଲ ଲାଇଫ ଆପଣ ମାନଙ୍କୁ ପରିଚୟ ଦେଇଥାଏ, ତାହେଲେ ପର୍ସନାଲ ଲାଇଫ ଆପଣ ମାନଙ୍କ ଜୀବନରେ ଶାନ୍ତି ଆଣି ଦେଇଥାଏ। ସେଥିପାଇଁ ଦୁଇ ଜଣଙ୍କୁ ସମ୍ମାନ ଦିଅନ୍ତୁ ଆଉ ଦୁଇ ଜଣଙ୍କୁ ସମୟ ଦିଅନ୍ତୁ। ତ ଆଜିର ଭିଡିଓରେ ଥିଲା କି ଆପଣଙ୍କର ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ କୁ କେମିତି ମ୍ୟାନେଜ କରିବେ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କୁ ଏମିତି ବହୁତ ଭଲ ଭଲ ଭିଡିଓ ଯଦି ଆପଣ ମାନେ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡିଓ ଆପଣ ମାନଙ୍କ ପାଖକୁ ମୁଁ ନେଇକି ଆସିବି।